ବୋଧେ ହ୍ୟାପି ମକର ଏଇଠି କଣ ହ୍ୟାପି ମକର ହ୍ୟାପି ମକର କଣଟି କହିଦେଉଛି ନାକ ଧୋଇଦବା ନାକ କାହିଁ ନାକ କାନ କାହିଁ ପାଟି କାହିଁ ଜିଭ କାହିଁ ଆଖି ଗାଲ ଗାଲ ଆଉ ଦାନ୍ତ ଚୁଟି ମୁଣ୍ଡ ଆଉ ହାତ ହାତ ଆଙ୍ଗିଲି ଆଙ୍ଗିଲି କାହିଁ ନଖ ଆଉ ଆଖି ଆଉ ହାର ହାର କାନଫୁଲ ଆଉ ଚୁଡ଼ି ଟିକିଲି ଭଲ ଛୁଆ ସୁନା ଝିଅ ଗୁଡ୍ ଗାର୍ଲ